ଏହି ଦିନ ଭଗବାନ ଗଣେଶଙ୍କୁ କ୍ଷୀର ପଞ୍ଚାମୃତରେ ସ୍ନାନ ଅବଶ୍ୟ କରାଇବେ। ଭଗବାନଙ୍କୁ ପୁଷ୍ପ, ଅକ୍ଷତ, ଦୁବ ଆଦି ଅର୍ପଣ କରାଯାଏ। ଦୀପ ଧୂପ ଦେଇ ଭଗବାନଙ୍କୁ ବନ୍ଦାପନା କରିବେ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ। ତେବେ ସଙ୍କଟ ଚତୁର୍ଥୀ ବ୍ରତଟି ଆସନ୍ତାକାଲି ମଙ୍ଗଳବାର ଅର୍ଥାତ୍ ଜାନୁଆରୀ 6 ତାରିଖରେ ଚଳିତ ବର୍ଷ ପଡ଼ୁଛି। ଆସନ୍ତୁ ଆଲୋଚନା କରିବା ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ସରଳ ଉପାୟରେ କିଭଳି ଭାବରେ ଏହି ବ୍ରତଟିକୁ କରିବେ ଏବଂ ଯେଉଁମାନେ କରୁ ବି ନାହାନ୍ତି ବ୍ରତ ସେମାନେ ମଧ୍ୟ ଏହି ଦିନଟିରେ କ'ଣ କରିବେ। ଏହିପରି ଭଗବାନ ଗଣେଶ ସନ୍ତୁଷ୍ଟ ହେବେ ସେମାନଙ୍କର ପରିବାର ଉପରେ ଓ ସେମାନଙ୍କର ସନ୍ତାନର ମଙ୍ଗଳ ହେବ। ପ୍ରଥମେ ଜାଣି ରଖନ୍ତୁ ଯେ ଏହି ବ୍ରତଟି ପୁତ୍ର ପ୍ରାପ୍ତି ପାଇଁ କିମ୍ବା ସନ୍ତାନର ମଙ୍ଗଳ ପାଇଁ ଭଗବାନ ଗଣେଶଙ୍କୁ ଆରାଧନା କରି କରାହୁଏ। ଯଦି କେହି ଆରମ୍ଭ କରିବାକୁ ଚାହୁଁଛନ୍ତି ଏହି ବ୍ରତଟିକୁ ତ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ଏହି ଦିନ ପ୍ରାତଃ 5ଟାରେ ପ୍ରାୟ ଉଠିଯିବେ ଏବଂ ସ୍ନାନ ସମ୍ପନ୍ନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ଅର୍ଘ୍ୟ ଦେବେ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଇ ସାରି ଠାକୁର ଘରକୁ ଯିବେ। ସ୍ୱସ୍ତିକଟିଏ ବନେଇବେ ଯେହେତୁ ଗଣେଶଙ୍କର ପୂଜା ଏବଂ କଳସର ସ୍ଥାପନା ନିଶ୍ଚିତ ଭାବରେ କରିବେ। ଯେଉଁମାନେ ବ୍ରତ କରୁ ବି ନାହାନ୍ତି ସେମାନେ ବି କଳସରେ ଭଲ ପାଣି ରଖି କଳସ ସ୍ଥାପନ କରିପାରିବେ। ଏବେ ଭଗବାନ ଗଣେଶଙ୍କର ସ୍ୱତନ୍ତ୍ର ସ୍ନାନ କିଭଳି କରିବେ। ଏଭଳି ଏକ ପାତ୍ରରେ ସ୍ୱସ୍ତିକଟିଏ ବନେଇଦେବେ ଚନ୍ଦନରେ। ମୁଁ ପୁଣି ଥରେ କହିଦେଉଛି ଯେଉଁମାନେ ଏହି ବ୍ରତ କରୁ ବି ନାହାନ୍ତି ସେମାନେ ମଧ୍ୟ ଏହି ଦିନ ସ୍ୱତନ୍ତ୍ର ଭାବରେ ଭଗବାନ ଗଣେଶଙ୍କୁ ଆରାଧନା କରି ଏଭଳି ପୂଜା କରନ୍ତୁ। ଦେଖନ୍ତୁ ସବୁ ବ୍ରତ ଆଉ ଉପବାସ ଆମେ ତ କରିପାରିବା ନାହିଁ, କିନ୍ତୁ କେଉଁ ଦିନ ପଡ଼ୁଛି କେଉଁ ଭଗବାନଙ୍କୁ ସେଦିନ ପୂଜା କରାଯାଉଛି ଆମେ ଜାଣିବା ଉଚିତ ଏବଂ ସେହିଭଳି ଭାବରେ ଆମେ ଟିକେ ସ୍ୱତନ୍ତ୍ର ଭାବରେ ସେହିଦିନ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଭଳି ପୂଜା ଅର୍ଚ୍ଚନା କରିବା ଉଚିତ। ଏବେ ଗଣେଶଙ୍କର ବିଗ୍ରହକୁ ସ୍ଥାପନା କରି ଟିକେ ଆସନକୁ ପବିତ୍ର କରିବା ପାଇଁ ଗଙ୍ଗା ଜଳ ଟିକେ ପୁଷ୍ପରେ ମୁଁ ସିଞ୍ଚନ କଲି। ତାପରେ କ୍ଷୀରରେ ସ୍ନାନ କରାଇବେ ଭଗବାନଙ୍କୁ। ପଞ୍ଚାମୃତ ସ୍ନାନ ନିଶ୍ଚିତ ଭାବରେ କରାଇବେ ଯଦି ପିତ୍ତଳ ମୂର୍ତ୍ତି ଆପଣଙ୍କର ରହିଛି। ଏହାପରେ ପୁଷ୍ପରେ ସ୍ନାନ କରାଇବେ, ଅକ୍ଷତ ଚାଉଳ ଦେଇ ସ୍ନାନ କରାଇବେ ଏବଂ ଶେଷରେ ଭଲ ପାଣି ଶୁଦ୍ଧ ପାଣିରେ ପୁଣି ସ୍ନାନ କରାଇବେ ଏବଂ ଗୋଟିଏ ସଫା କପଡ଼ା ଯେଉଁଟାକି ଭଗବାନଙ୍କୁ କେବଳ ପୋଛାଯାଏ, ଭଲ ନୂଆ କପଡ଼ାରେ ବି ପୋଛି ପାରିବେ, ଭଗବାନଙ୍କୁ ପରିଷ୍କାର କରି ପୋଛିବେ। ଗୋଟିଏ ନାଲି କିମ୍ବା ହଳଦିଆର ଏଭଳି ଆସନ ସ୍ଥାପନ କରାଇବେ ସ୍ୱତନ୍ତ୍ର ଭାବରେ ଅଲଗା କରିକି। ସବୁଦିନ ଯେଉଁଠି ଭଗବାନ ବସୁଛନ୍ତି ଟିକିଏ ଅଲଗା ଜାଗାରେ ବସାଇବେ ସ୍ୱତନ୍ତ୍ର ଭାବରେ, ଯେହେତୁ ଆଜି ଗଣେଶଙ୍କର ସ୍ୱତନ୍ତ୍ର ଭାବରେ ଆମେ ପୂଜା କରୁଛେ। ନୂତନ ବସ୍ତ୍ର ରୂପରେ ମୁଁ ଏଇଟା ସମର୍ପଣ କଲି ଏବଂ ଧଳା କିମ୍ବା ସବୁଜ କିମ୍ବା ହଳଦିଆ ରଙ୍ଗର ଯେଉଁ ଛିଟ କନା ସେଇଟାକୁ ଆପଣ ପିନ୍ଧେଇବେ, କୁଞ୍ଚ ଯେଉଁଟା ଆସୁଛି। ଏହାପରେ ପୁଷ୍ପ ଅର୍ପଣ କରିବେ ଏବଂ ମୁଖ୍ୟ କଥା ହେଉଛି ଭଗବାନଙ୍କୁ ଏହିଦିନ ଦୁବ ଅର୍ପଣ କରାଯାଏ। କିନ୍ତୁ ଜାଣି ରଖନ୍ତୁ ଯେ ମଙ୍ଗଳବାର ଯେହେତୁ ପଡ଼ୁଛି ଦୁବ ଛିଣ୍ଡାଯାଏ ନାହିଁ, ପୂର୍ବ ଦିନଠୁ ଛିଣ୍ଡାଇ ରଖିଥିବେ। ଯଦି ନ ଛିଣ୍ଡେଇଛନ୍ତି ତାହେଲେ ଅର୍ପଣ କରିବେ ନାହିଁ। ଆଉ ଯଦି ଅର୍ପଣ କରୁଛନ୍ତି ପୂର୍ବ ଦିନଠୁ ରଖି ତାହେଲେ 11ଟି 21ଟି କିମ୍ବା 108ଟି ଯଦି ଦୁବ ଅର୍ପଣ କରିବେ ତାହେଲେ ବି ବହୁତ ଭଲ ହେବ। ତାପରେ କ୍ଷୀର ଚାଉଳ ଆଉ ପୁଷ୍ପ ଏଭଳି ଭାବରେ ପୁଷ୍ପାଞ୍ଜଳି ପାଇଁ ସଜ କରାଇଦେବେ ଏବଂ ତାପରେ ଧୂପ ଦେଇ ବନ୍ଦାପନା କରାଇବେ ଭଗବାନ ଗଣେଶଙ୍କର ବନ୍ଦନା ବୋଲି। ତାପରେ ଦୀପ ଦେଇ ବନ୍ଦାପନା କରାଇବେ ଏବଂ ଝୁଣା କର୍ପୂର ଦେଇ ବନ୍ଦାପନା କରାଇ ପୁରା ଘର ଯାକ ସେଇ କର୍ପୂର ଆଳତିକୁ ବୁଲେଇ ଦେବେ। ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ନିର୍ଜଳ ଉପବାସ ରହିବେ ଏବଂ ସଙ୍କଟ ଚତୁର୍ଥୀ ବହି ମଧ୍ୟ ବୋଲିବେ। ଯଦି ନିର୍ଜଳ ନ ରହିପାରୁଛନ୍ତି ତାହେଲେ ଫଳ ଆହାର କରିପାରିବେ ସକାଳର ପୂଜା। ଭୋଗ ବିଷୟରେ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭୋଗ ପ୍ରଥା ରହିଆସିଛି ସେଭଳି ଭୋଗ ଲଗାଇବେ। ଅତି ସରଳ ଉପାୟରେ ମୁଁ କହିଦେଉଛି, ରାଶି ଲଡ଼ୁ କିମ୍ବା ବୁନ୍ଦି ଲଡ଼ୁ, ମୋଦକ ଲଡ଼ୁ ସେଇଟା ଭଗବାନଙ୍କୁ ନିଶ୍ଚିତ ଭାବରେ ଭୋଗ ଲଗାଇବେ ଏବଂ ଏହା ସହିତ ଫଳ ଭୋଗ ମଧ୍ୟ ଲଗାଇବେ। ପୁଷ୍ପାଞ୍ଜଳି ନିଶ୍ଚିତ ଭାବରେ ଭଗବାନଙ୍କୁ ଦେବେ। ଏଇଗଲା ଯେଉଁମାନେ କରୁନାହାନ୍ତି ବ୍ରତ ଆଉ ଯେଉଁମାନେ କରୁଛନ୍ତି ଉଭୟଙ୍କ ପାଇଁ ଏହି ବିଧି ସମାନ ରହିବ। ଏବେ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଶୁଣି ରଖନ୍ତୁ ଭଲ ଭାବରେ ମୁଁ କ'ଣ କହୁଛି। ପ୍ରଥମେ ଆମେ ଯେତେବେଳେ ବ୍ରତଟି ଆରମ୍ଭ କରୁଛେ ସଂକଳ୍ପଟିଏ ନେବା। ଏଇଭଳି ହାତରେ ଟିକେ ଜଳ ରଖିବା ଆଉ ଦାନ ପାଇଁ କିଛି ପଇସା ଏଇଭଳି ଭାବରେ 10 ଟଙ୍କିଆ ହେଉ, ମୁଁ ଟଙ୍କାଟେ ରଖିକି ଦେଖେଇଛି, ଏବଂ ନିଜର ନାଁ ଗୋତ୍ର କହିବା ଏବଂ ଭଗବାନଙ୍କ ପାଖରେ ସଂକଳ୍ପ ନେବା। ମନ୍ତ୍ର ହେଉଛି ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ। ଏହି ମନ୍ତ୍ରଟି ଜପ କରି ଆମେ ସଂକଳ୍ପ ନେବା। ଠାକୁରଙ୍କ ଘରେ ଏହି ସଂକଳ୍ପଟି ନେବେ।
बाकी राशि लड्डू निश्चित भाव में भोग लगेबे। तापरे राति चंद्रमा पूजा करा जाए, चंद्रमा को अर्घ्य देबे एवं फल आउ जहाँ भी पूजा करने कथा पूजा करेंगे एवं शेष में व्रत समापन करा जाए। व्रतधारी माने पूजा होइतिबा भोग को ही से दिन राति रे पाइबे। अन्न किंबा आउ किछि खाइबा निषेध होइथाय। बहुत सरल उपाय मुझे पूजा विधिटी को आपण मानक बुझे देछि। तो यही भाव में निश्चित भाव में बहुत सरल आउ सहजरे पूजाटी को निश्चित भाव में करंतु। एवं जदि आउ किछि ऐड करिवे आपण अंचल किंबा आपण बड़ मानक पचारिकी पूजा विधि रे ता मध्ये आपण ऐड करि परिबे। रहुछि जदि भल लगी भिडियोटी को लाइक करने को जमा भूलें और सब्सक्राइब निश्चित भाव में करेंगे। यहपरी भल भल आहरी आगक भी आम सहज और सरल उपाय पूजा निश्चित भाव में जानिमा। आउ शेष में कमेंट लिखिदेवे ओम गणेशाय नमः। रहुछि जय जगन्नाथ।